ଗୁଡ ମର୍ଣ୍ଣିଙ୍ଗ ଓଡ଼ିଶା, ଆଜି ହେଉଛି 22 ସେପ୍ଟେମ୍ବର 2022 ଦିନ ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରେ ମିଳିବ ଏହି ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ କେଉଁମାନଙ୍କୁ ମିଳିବ ଖୁସି ଖବର, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କୃଷକଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର, କେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି କୃଷକଙ୍କ ପାଇଁ ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ତଳକୁ ଖସିଲା ସୁନା ଗହଣା ଦାମ, କେତେ ଟଙ୍କା ତଳକୁ ଖସିଛି, ଆଜି କେତେ ରହିଛି ସୁନା ଏବଂ ରୂପା ଦର, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଆଜି ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ, ବେକାରୀମାନଙ୍କୁ ମିଳିବ ସରକାରୀ ଚାକିରି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ବେକାରୀ ତାହେଲେ ଆପଣମାନଙ୍କୁ ବି ଚାକିରି ମିଳିବ, କେବେଠୁ ମିଳିବ, ତା ସହିତ କେଉଁ ଦିଗରେ ଘୋଷଣା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଝିଅ ବାହାଘର ଓ ପାଠପଢା ପାଇଁ ଆଉ ଚିନ୍ତା ନାହିଁ, ପିଏନ୍ବି ପକ୍ଷରୁ ଆସିଲା ଏକ ଜବରଦସ୍ତ ସ୍କିମ୍। ଯଦି ଆପଣମାନେ ବି ଝିଅ ବାହାଘର ପାଇଁ ଅପେକ୍ଷା କରିଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଏବେ ଖୁସି ଖବର ସାମ୍ନାକୁ ଆସିଛି। ତା ସହିତ ପାର୍ବଣରେ ପୋଲିସ ଫୋକସରେ ପବ୍ଲିକ ବସ୍ ଅଟକାଇ ବଟି ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, କେଉଁଠାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, କେବେଠୁ ଲାଗିବ ଏହି ନିୟମ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆସିଲା ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, 25 ସୁଦ୍ଧା ମିଳିବ କିଷାନ ଟଙ୍କା ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି କିଷାନ ଯୋଜନାରେ ଲାଭ ନେଉଛନ୍ତି କିମ୍ବା ଆପଣମାନେ ବି ଜଣେ ଜଣେ ଚାଷୀ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ 25ରେ ମିଳିବ ନା ଆଉ କେଉଁ ଦିନ ମିଳିବ ସମ୍ପୂର୍ଣ୍ଣ ଖବର ଆପଣମାନେ ବୁଝିପାରିବେ। ତା ସହିତ ରାଜ୍ୟରେ ଲଘୁଚାପ ପ୍ରଭାବ, 8 ଜିଲ୍ଲାରେ ପ୍ରବଳ ବର୍ଷା, କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କ୍ରମାଗତ ତୃତୀୟ ଦିନରେ ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଆଜି କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ, ମିଳିବ ମଞ୍ଜୁରୀ ଆଜି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆଜିଠାରୁ ଯୁକ୍ତ 2 ପାଠପଢା ଆରମ୍ଭ, ପ୍ରଥମ 3 ଦିନ ହେବ ଇଣ୍ଡକ୍ କ୍ଲାସ। ତା ସହିତ ଆହୁରି ଅନେକ ଖବର ରହିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରେ ମିଳିବ ଏହି ଖୁସି ଖବର। ସରକାର ଓ ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ବ୍ୟାଙ୍କ ଓ ଅନ୍ୟ ଆର୍ଥିକ ସଂସ୍ଥାର ଗ୍ରାହକଙ୍କ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ଯୋଗୁଁ ଗ୍ରାହକଙ୍କ ସୁବିଧା ଆହୁରି ବଢ଼ୁଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଆଉ ଏକ ପ୍ଲାନିଂ କରାଯାଉଛି, ଫଳରେ ପରବର୍ତ୍ତୀ ସମୟରେ ବ୍ୟାଙ୍କ ଗ୍ରାହକ ଏବଂ ଆର୍ଥିକ ଅନୁଷ୍ଠାନର ଗ୍ରାହକମାନଙ୍କୁ ବଡ଼ ରିଲିଫ୍ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ବିଭିନ୍ନ ଆର୍ଥିକ ପ୍ରତିଷ୍ଠାନ ମଧ୍ୟରେ କାରବାରକୁ ସହଜ କରିବା ପାଇଁ ଏକ ୟୁନିଫର୍ମ ନିଜ ଗ୍ରାହକଙ୍କୁ ଜାଣ EKYC ବା ଜାଣ KYC ଯୋଜନା କାର୍ଯ୍ୟକାରୀ କରିବା ପାଇଁ କାମ ଚାଲିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକ କମ୍ପ୍ୟୁଟରୀକରଣ କରାଯିବ। ରାଜ୍ୟରେ ମୋଟ 2710 ଫ୍ୟାକ୍ଟ ଥିବାବେଳେ ଆସନ୍ତା ଅକ୍ଟୋବର ମାସ ପହିଲା ସୁଦ୍ଧା 2600 ଫ୍ୟାକ୍ଟରେ କମ୍ପ୍ୟୁଟରୀକରଣ କରାଯିବ। ଏଥିସହିତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତଳକୁ ଖସିଲା ସୁନା ଗହଣା ଦାମ, ଜାଣନ୍ତୁ କମିବା ପରେ କ'ଣ ରହିଛି ସୁନା ରେଟ ବା ନୂଆ ରେଟ। ଅନ୍ତର୍ଜାତୀୟ ବଜାରରେ ମିଳୁଥିବା ସଂକେତ ଅନୁସାରେ ସୁନାର ଦର ହ୍ରାସ ପାଇଥିବା ଦେଖାଦେଇଛି। ଲଗାତାର ଦ୍ୱିତୀୟ ଦିନ ସୁଦ୍ଧା ସୁନା ଏବଂ ରୂପା ଦାମ ତଳକୁ ଖସିଛି। ତେବେ ଆଜି ଭାରତୀୟ ବଜାରରେ ସୁନା ଦର କମ୍ ହୋଇଥିବା ବେଳେ ରୂପାର ଦାମ ସାମାନ୍ୟ ବୃଦ୍ଧି ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ ପାରମ୍ପରିକ ବ୍ୟବସାୟରେ 0.4% ହ୍ରାସ ରେକର୍ଡ ହୋଇଛି। ତେବେ ରୂପା ଦାମରେ 0.42% ବୃଦ୍ଧି ଘଟିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 22 ଟଙ୍କା ହ୍ରାସ ପାଇଛି, ଫଳରେ 10 ଗ୍ରାମ ସୁନାର ମୂଲ୍ୟ ଏବେ 49,153 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟରେ 234 ଟଙ୍କା ବୃଦ୍ଧି ଘଟିଥିବା ବେଳେ
ଏକ କେଜି ରୂପାର ଦାମ ଏବେ 56,577 ଟଙ୍କାରେ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ। ବେକାରୀମାନଙ୍କୁ ମିଳିବ ସରକାରୀ ଚାକିରି। ସମଗ୍ର ଦେଶରେ ବେରୋଜଗାରଙ୍କୁ ଆଜି ବଡ଼ ଉପହାର ମିଳିବାକୁ ଯାଉଛି। ଦେଶରେ ପୁଣି ଥରେ ବେକାରୀମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରୀ ବ୍ୟାଙ୍କରେ ବହୁ ସଂଖ୍ୟକ ନିଯୁକ୍ତି କରାଯାଇପାରେ। ଏଥିସହିତ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଯଦି ଆପଣ ମଧ୍ୟ ସରକାରୀ ଚାକିରିର ସ୍ୱପ୍ନ ଦେଖୁଛନ୍ତି ତେବେ ଆପଣଙ୍କୁ ଏକ ଖାସ ଉପହାର ମିଳିପାରେ ଆଜି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝିଅ ବାହାଘର ଓ ପାଠପଢ଼ା ଆଉ ଚିନ୍ତା ନାହିଁ। ପିଏନ୍ବି ପକ୍ଷରୁ ଆସିଲା ଏକ ଜବରଦସ୍ତ ସ୍କିମ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଝିଅମାନଙ୍କ ପାଇଁ ଏକ ଖାସ ସ୍କିମ୍ ନେଇ ଆସିଛି। ଏହି ସ୍କିମ୍ ମାଧ୍ୟମରେ ଆପଣଙ୍କର କନ୍ୟାକୁ ସିଧାସଳଖ ଅର୍ଥ ପ୍ରଦାନ କରାଯିବ। ଏଥିରେ ଆପଣ ନିଜର କନ୍ୟା ସନ୍ତାନଙ୍କ ପାଇଁ ଏକ ବଡ଼ ଫଣ୍ଡ କରିବାର ସୁବିଧା ରହିଛି। କେନ୍ଦ୍ର ସରକାର ଏହି ଯୋଜନାର ଆରମ୍ଭ କରିଥିବା ବେଳେ ଆପଣ ନିଜର କନ୍ୟାର ଭବିଷ୍ୟତ ପାଇଁ ଦୀର୍ଘ ଅବଧି ବିଶିଷ୍ଟ ପ୍ଲାନିଂ କରିପାରିବେ। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣମାନେ ବି ଏହି ଯୋଜନା ବିଷୟରେ ଜାଣିନାହାନ୍ତି ତାହେଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ। ପରବର୍ତ୍ତୀ ଖବର, ପାର୍ବଣରେ ପୋଲିସ ଫୋକସରେ ପବ୍ଲିକ ବସ୍ ଅଟକାଇ ବଟି ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ପୋଲିସର ଫୋକସରେ ପବ୍ଲିକ ବସ୍ ଦାଦା ବଟିକୁ ନେଇ ବରମୁଣ୍ଡାରେ ପୋଲିସର କ୍ରମଶାଳା ଅନୁଷ୍ଠିତ ହୋଇଛି। ବସ୍ ମାଲିକ ସଂଘ ସହ ଏସ୍ସିପି ଓ ଆଇଆଇସି ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଖଣ୍ଡଗିରି ଏସ୍ସିପି। ବସ୍କୁ ଅଟକାଇ ବଟି ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ବଟି ମାଗିବାର ଅଭିଯୋଗ ଆସିଲେ ପୋଲିସକୁ ଜଣାଇବାକୁ ଅପିଲ କରିଛି ଏସ୍ସିପି। ପରବର୍ତ୍ତୀ ଖବର, 25 ସୁଦ୍ଧା ନାମ ପଞ୍ଜୀକରଣ ନ କଲେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହେବେ ଚାଷୀ। ଯାଜପୁର ଜିଲ୍ଲା ସରନପୁର ବ୍ଲକ ଅଧୀନ 28 ପଞ୍ଚାୟତରେ ପ୍ରାୟ 30,000 ଉର୍ଦ୍ଧ ଚାଷୀ ପରିବାର ରାଜ୍ୟ ସରକାରଙ୍କ କାଳିଆ ଓ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି। ଏହି କ୍ରମରେ ସମଗ୍ର ବ୍ଲକ ଅଞ୍ଚଳରୁ 17,775 ଚାଷୀ ପରିବାରକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ମିଳୁଛି। ସେଥିମଧ୍ୟରୁ 7,877 କୃଷକ ପରିବାରଙ୍କ ପ୍ରମାଣପତ୍ର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହୋଇନାହିଁ। ଏହି ପରିବାର ଗୁଡ଼ିକର ଚଳିତ ମାସ 25 ତାରିଖ ସୁଦ୍ଧା ଅନଲାଇନ୍ରେ ନାମ ପଞ୍ଜୀକରଣ କରିବା ସହ ସେମାନଙ୍କର ପ୍ରମାଣପତ୍ରକୁ ଅପଡେସନ୍ କରିବାକୁ ହେବ। ତା ନହେଲେ ସମ୍ପୃକ୍ତ ପରିବାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ସହାୟତାରୁ ବଞ୍ଚିତ ହେବେ ବୋଲି ବିଭାଗ ପକ୍ଷରୁ ସତର୍କ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ପ୍ରଭାବ, 8 ଜିଲ୍ଲାରେ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଯଦିଓ ବର୍ଷାର ପ୍ରଭାବ କମ୍ ରହିଛି ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କ୍ରମାଗତ ତୃତୀୟ ଦିନରେ ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆଜିର ରେଟ୍। ବିଶ୍ୱ ବଜାରରେ ଗତ 24 ଘଣ୍ଟା ମଧ୍ୟରେ ଅଶୋଧିତ ତେଲର ମୂଲ୍ୟ ପ୍ରାୟ $1 ହ୍ରାସ ପାଇଛି। କ୍ରମାଗତ ତୃତୀୟ ଦିନରେ ଆଜି ମଧ୍ୟ ଅଶୋଧିତ ତେଲ ଆଜି ଶସ୍ତା ହୋଇଛି। ଏହି ସମୟରେ ଆଜି ସକାଳେ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ମଧ୍ୟ ପ୍ରକାଶ କରିଛନ୍ତି। ସରକାରୀ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ସର୍ବଶେଷ ହାର ଅନୁଯାୟୀ ଦେଶର 4 ମେଟ୍ରୋରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ପେଟ୍ରୋଲ 96.72 ଏବଂ ଡିଜେଲ ଲିଟର ପିଛା 98.62 ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଆଜି କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5:30 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପଞ୍ଚାୟତରାଜ, ପାନୀୟ ଜଳ, ଯୋଗାଣ ଓ ସମବାୟ ଆଦି ବିଭାଗ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ ବୋଲି ସୂଚନା ମିଳିଛି। ତେବେ କ'ଣ ହେଉଛି ଆଜି ଜାଣିବା ସମ୍ପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 2 ପାଠପଢ଼ା ଆରମ୍ଭ। ପ୍ରଥମ 3 ଦିନ ହେବ ଇଣ୍ଡକ୍ସ କ୍ଲାସ। ଆଜିଠାରୁ ରାଜ୍ୟରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ।
ଏହାକୁ ଇଣ୍ଡକ୍ସ କ୍ଲାସ୍ ବୋଲି କୁହାଯାଉଛି। 22 ତାରିଖରୁ ଆରମ୍ଭ କରି 24 ତାରିଖ ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।